ଆଜି ମହାବିଶୁଭ ସଂକ୍ରାନ୍ତି ସହ ପବିତ୍ର ହିନ୍ଦୁ ତଥା ଓଡ଼ିଆ ନବବର୍ଷ ସାରା ଓଡ଼ିଶାବାସୀ ଆଜି ପଣା ପିଇ ପାଳନ କରୁଛନ୍ତି ହିନ୍ଦୁ ନବବର୍ଷ। ଏହି ଅବସରରେ ସମଗ୍ର ଓଡ଼ିଶାବାସୀଙ୍କୁ ନବବର୍ଷର ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି ଗିନିଜ୍ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଥିବା ଆନ୍ତର୍ଜାତିକ ବାଲୁକା ଚିତ୍ରଶିଳ୍ପୀ ସରିତା ଗୁଚ୍ଛାଇତ। ନମସ୍କାର, ଓଡ଼ିଆ ନବବର୍ଷରେ ସମସ୍ତ ଓଡ଼ିଶାବାସୀଙ୍କୁ ମୋର ଅନୁରୋଧ କି ଆମେ ବିଦେଶୀ ପରମ୍ପରାକୁ ବର୍ଜନ କରି ଓଡ଼ିଆ ପରମ୍ପରାକୁ ଆପଣାଇ ନେବା ଆଉ ସମସ୍ତେ ଗର୍ବରେ କହିବା ଆମେ ଓଡ଼ିଆ, ଆମ ଭାଷା ଓଡ଼ିଆ। ମୁଁ ବାଲୁକା ଶିଳ୍ପୀ ସରିତା ଗୋଚ୍ଛାଇତ। ଆଜି ପୁରୀ ବେଳାଭୂମିରେ ଆମ ବାଲୁକା କଳା ମାଧ୍ୟମରେ ପଣା ସଂକ୍ରାନ୍ତି ବା ଆମ ଓଡ଼ିଆ ନବବର୍ଷ ଓ ହନୁମାନ ଜୟନ୍ତୀର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଜୟ ଜଗନ୍ନାଥ। ଏହି ବାର୍ତ୍ତାରେ ସେ ସମଗ୍ର ଓଡ଼ିଶାବାସୀଙ୍କୁ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ପଣା ସଂକ୍ରାନ୍ତିର ଶୁଭକାମନା ଜଣାଇଛନ୍ତି। ଏହା ସହ ସେ କହିଛନ୍ତି ଆମେ ବିଦେଶୀ ପରମ୍ପରାକୁ ବର୍ଜନ କରି ଓଡ଼ିଆ ପରମ୍ପରାକୁ ଆପଣାଇ ନେବା। ଆଜିଠୁ ନୂଆବର୍ଷ ଆରମ୍ଭ ହୋଇଥିବାରୁ ପ୍ରତିଟି ଓଡ଼ିଆଙ୍କ ଘରେ ଓ ମନ୍ଦିରଗୁଡ଼ିକରେ ସ୍ୱତନ୍ତ୍ର ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଏ। ଏହି ଦିନରେ ବସନ୍ତ ଯାଇ ଗ୍ରୀଷ୍ମ ପ୍ରବେଶ କରିଥାଏ, ତେଣୁ ଆଜିଠାରୁ ସୂର୍ଯ୍ୟଙ୍କ ପ୍ରଖରତା ଆହୁରି ବୃଦ୍ଧି ପାଇବ। ପଣା ସଂକ୍ରାନ୍ତି ଅବସରରେ ଆଜି ପ୍ରତିଟି ଓଡ଼ିଆ ପଣା ପିଇ ନୂଆବର୍ଷ ପାଳନ କରିବେ। ପଣାରେ ମହକିବ ପୁରଠୁ ପଲ୍ଲୀ, ବିଭିନ୍ନ ପ୍ରକାରର ଫଳ, ଦହି, ଚିନି, ଛେନା, ଗୁଡ଼ ଆଦି ମିଶ୍ରଣରେ ପ୍ରସ୍ତୁତ ହୋଇଥାଏ ପଣା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ। ମୋବାଇଲ ଫୋନ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।